ଘୁଞ୍ଚିପାରେ ନିଟ୍ ଓ ଜେଇ ପରୀକ୍ଷା। କରୋନା ବେଳେ ହୋଇପାରିବ ନାହିଁ ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ନିଟ୍ ଓ ଜେଇ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିୱାଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବାକୁ ଚିଠି ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବା ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ନୁହେଁ ବୋଲି କହିଛନ୍ତି ନବୀନ। ସେହିପରି ଆଦିବାସୀ ବହୁଳ ଅଞ୍ଚଳରେ ଏହି ପରୀକ୍ଷା ଦେବାରୁ ପିଲାମାନେ ବଞ୍ଚିତ ହେବାର ଆଶଙ୍କା କରାଯାଇଛି। ତେଣୁ ରାଜ୍ୟରେ 30ଟି ଯାକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଉ ବୋଲି ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଏଥିପାଇଁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଓ ଜେଇ ପରୀକ୍ଷାକୁ ସ୍ଥଗିତ ରଖାଯାଉ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ପରୀକ୍ଷା ଘୁଞ୍ଚାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୁଁ ଆଶା କରୁଛି କି ଏଇଟାକୁ ଦେଖି ଆମର କେନ୍ଦ୍ର ସରକାର ଗୋଟେ ଉଚିତ ନିର୍ଣ୍ଣୟ ନେବେ। ଆଉ ମୁଁ ଜାଣେ କି କେନ୍ଦ୍ର ସରକାର ମଧ୍ୟ ଏ ବିଷୟରେ ନିଶ୍ଚୟ ସଚେତନ ଅଛନ୍ତି, ସଚେତନ ରହିଥିବେ। କିନ୍ତୁ ଏଇଭଳିଆ ଯେଉଁ ଓଡ଼ିଶାରେ ସ୍ପେସିଫିକ୍ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, କାହିଁକିନା ଦୁର୍ଗମ ଅଞ୍ଚଳରେ ପିଲାମାନେ ଅଛନ୍ତି, ପାଠ ପଢୁଛନ୍ତି, ତେଣୁ ସେଇଟାକୁ ଧ୍ୟାନରେ ରଖିବେ ବୋଲି ମୋର ଆଶା। ମୁଁ ଏ ବିଷୟରେ ମଧ୍ୟ ଗତକାଲି ଲେଖିଥିଲି ଗୋଟିଏ ଚିଠି ପ୍ୟାରେଣ୍ଟସ୍ମାନେ ମୋଠୁ ଶୁଣାଶୁଣି କରିଲା ପରେ। ସେପଟେ ପରୀକ୍ଷା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ କହିବା କଥା, ରାଜ୍ୟରେ ଯେଉଁ ମାତ୍ରାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ସରକାର ପରୀକ୍ଷାକୁ ଘୁଞ୍ଚାଇବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପରୀକ୍ଷା ଘୁଞ୍ଚାଇବା ନେଇ ଯେଉଁ ଚିଠି ଲେଖିଛନ୍ତି ତାହାକୁ ଆମେ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏବେ ଯେଉଁ ନିଟ୍ ପରୀକ୍ଷା ହେଉଛି ତାହା 17 ତାରିଖରେ ନ କରାଯିବା ଉଚିତ, କାରଣ ଏବେ COVID-19 ଭୁବନେଶ୍ୱର ପରିସ୍ଥିତି ମଧ୍ୟ ଖରାପ ହେଲାଣି। ତ ଆମ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ମୁଁ ଭାବୁଛି ସରକାର ନିଟ୍ ଏକ୍ଜାମ୍ ତାରିଖଟାକୁ ବଢ଼େଇ ଦେବା ଦରକାର। ଯେତେବେଳେ ପରିସ୍ଥିତି ସୁଧୁରିଲେ ସେତେବେଳେ କରାଗଲେ ଠିକ୍ ହେବ ବୋଲି ମୁଁ ଭାବୁଛି। ଶୁଣିବାକୁ ପାଉଥିଲି ଯେ ରାଜ୍ୟ ସରକାର ପୂର୍ବ ଭଳି ଜିଲ୍ଲାରେ ଏକ୍ଜାମ୍ ନ କରିକି କେବଳ ଭୁବନେଶ୍ୱରରେ ହିଁ ଏକ୍ଜାମ୍ କରୁଛନ୍ତି। ଯଦି ଏମିତି କରନ୍ତି ତାହେଲେ 30ଟା ଜିଲ୍ଲାର ଲୋକ ଯଦି ଏକତ୍ରିତ ହୋଇ ଗୋଟିଏ ସେଣ୍ଟର ଯଦି ଏକ୍ଜାମ୍ ଦିଅନ୍ତି ତାହେଲେ କରୋନା ସଂକ୍ରମିତଟା ବଢ଼ିପାରେ। ସରକାରଙ୍କୁ ବିରୋଧ କରୁକି ଯେ ପୂର୍ବ ଭଳି ଯେମିତି ଜିଲ୍ଲାରେ ଏକ୍ଜାମ୍ ହେଉଥିଲା ସେମିତି ହିଁ କରାଯାଉ। ଚଳିତ ବର୍ଷ ରାଜ୍ୟର 50,000ରୁ ଅଧିକ ଛାତ୍ର ନିଟ୍ ପରୀକ୍ଷା ଦେବାକୁ ଥିବାବେଳେ 40,000ରୁ ଅଧିକ ଜେଇ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ତେବେ ମାତ୍ର 7ଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ତେଣୁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସିକୁ ସେପ୍ଟେମ୍ବର 1ରୁ 6 ତାରିଖରେ ଜେଇ ଓ 13 ତାରିଖରେ ନିଟ୍ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଘୁଞ୍ଚାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।